ସକାଳେ ମାଓ ପୋଷ୍ଟର, ସନ୍ଧ୍ୟାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜି ସକାଳୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଭୁଲିଆବନ, ରସମୁଡ଼ା ଓ ମଲଦା ଗ୍ରାମରେ ମାଓ ପୋଷ୍ଟର ଦେଖିବାକୁ ମିଳିଥିବା ବେଳେ ସନ୍ଧ୍ୟାରେ ଏହିସବୁ ସ୍ଥାନରେ ପାଇକମାଲ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଚଳିତ ସାଧାରଣ ନିର୍ବାଚନ 2024କୁ ନିରପେକ୍ଷ ଓ ସ୍ୱଚ୍ଛ ଭାବରେ କରାଇବା ପାଇଁ ବରଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ କରାଯାଉଛି। ଏହି କ୍ରମରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହଲ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇ ଓ ପାଇକମାଲ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇଙ୍କ ନେତୃତ୍ୱରେ ପାଇକମାଲ ଥାନା ଅଧୀନରେ ଥିବା ଭଗତପୁର, ମଲଦା, ସଦାନନ୍ଦପୁର, ମାଝିପାଲି ଓ ଭୁଲିଆବନ ଗ୍ରାମରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ କିଭଳି ସ୍ୱଚ୍ଛ ଓ ନିରପେକ୍ଷ ଭାବେ ଭୋଟ ଗ୍ରହଣ କରାଯିବ, କିଭଳି ଲୋକେ ଭଲ ଭାବରେ ନିଜ ମତ ସାବ୍ୟସ୍ତ କରିପାରିବେ, ମାଓବାଦୀମାନଙ୍କୁ ନ ଡରି ଲୋକେ କିଭଳି ନିଜ ବହୁମୂଲ୍ୟ ଭୋଟ ପ୍ରଦାନ କରିବେ ଏବଂ କୌଣସି ରାଜନୈତିକ ଦଳ ଯେପରି ସାଧାରଣ ଜନତାଙ୍କୁ ଟଙ୍କା ତଥା ବିଭିନ୍ନ ସାମଗ୍ରୀର ଲୋଭ ଦେଖାଇବା ବା ପ୍ରଦାନ କରି ପ୍ରଭାବିତ ନ କରିବେ, ଏହାରି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କିଭଳି ସୁରୁଖୁରୁରେ ନିର୍ବାଚନ ଅନୁଷ୍ଠିତ ହେବ ସେଥିପାଇଁ ସାଧାରଣ ଜନତାଙ୍କ ସହଯୋଗ କାମନା କରିଛନ୍ତି ପାଇକମାଲ ଥାନା ଅଧିକାରୀ ସୁଶାନ୍ତ କୁମାର ବଢ଼େଇ।